ଆପଣମାନେ ଦେଖୁଛନ୍ତି ଓଡ଼ିଆ ଖବର। ଆଜିର ସବୁଠୁ ଟ୍ରେଣ୍ଡିଂ ନ୍ୟୁଜ୍, ପରମାଣୁ ବୋମା ତିଆରି କରୁଥିବା ବୈଜ୍ଞାନିକଙ୍କ ଦରମା କେତେ ଆଉ କ'ଣ ସୁବିଧା ମିଳେ? ବିଶ୍ୱର ସବୁଠାରୁ ବିପଦଜନକ ଅସ୍ତ୍ର ମଧ୍ୟରୁ ଗୋଟିଏ ହେଉଛି ପରମାଣୁ ବୋମା। ଏହା ବିଷୟରେ କିଏ ବା ନ ଜାଣେ? ଯଦିଓ ଏହି ବିପଦପୂର୍ଣ୍ଣ ଅସ୍ତ୍ର ବିଶ୍ୱରେ କେବଳ ଥରେ ବ୍ୟବହାର କରାଯାଇଥିଲା, ତଥାପି ପରମାଣୁ ବୋମାର ଭୟ ଆଜି ପର୍ଯ୍ୟନ୍ତ ରହିଛି। ପରମାଣୁ ବୋମା ତିଆରି କରିବା ବହୁତ କଷ୍ଟକର ଏବଂ ଏପର୍ଯ୍ୟନ୍ତ ବିଶ୍ୱର କେବଳ 9ଟି ଦେଶ ଏହା କରିପାରିଛନ୍ତି। ବିଶ୍ୱର କେଉଁ 9ଟି ଦେଶ ପାଖରେ ପରମାଣୁ ବୋମା ଅଛି, ସେମାନଙ୍କ ମଧ୍ୟରେ ଆମେରିକା, ରୁଷ, ବ୍ରିଟେନ, ଭାରତ, ଚୀନ, ପାକିସ୍ତାନ, ଉତ୍ତର କୋରିଆ ଏବଂ ଇସ୍ରାଏଲ ଅନ୍ତର୍ଭୁକ୍ତ। ଏହି ସମସ୍ତ ଦେଶ ପରମାଣୁ ଶକ୍ତିଶାଳୀ, ତଥାପି ଆମେରିକା ବ୍ୟତୀତ କୌଣସି ଦେଶ ପର୍ଯ୍ୟନ୍ତ ଏହାକୁ ଯୁଦ୍ଧରେ ବ୍ୟବହାର କରିନାହାନ୍ତି। ଆମେରିକା ମାନହାଟନ ପ୍ରୋଜେକ୍ଟ ଅଧୀନରେ ଜେ ରୋବର୍ଟ ଓପେନହାଇମରଙ୍କ ଦ୍ୱାରା ପରମାଣୁ ବୋମା ଉଦ୍ଭାବନ କରାଯାଇଥିଲା। ଏହି ବୋମାକୁ ଆମେରିକା ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନ ବିରୁଦ୍ଧରେ ବ୍ୟବହାର କରିଥିଲା। ପରମାଣୁ ବୋମା ତିଆରି କରିବା କାମ ବହୁତ କଷ୍ଟକର ଏବଂ ଏହା ଏକ ଅତ୍ୟନ୍ତ ଗୁପ୍ତ ପ୍ରକଳ୍ପ। ଏହାକୁ ତିଆରି କରୁଥିବା ବୈଜ୍ଞାନିକମାନଙ୍କୁ ମୋଟା ଦରମା ଏବଂ ଅନେକ ସୁବିଧା ଦିଆଯାଏ। ଏକ ରିପୋର୍ଟ ଅନୁଯାୟୀ, ଜଣେ ପରମାଣୁ ବୈଜ୍ଞାନିକ ପ୍ରାରମ୍ଭିକ ଦରମା ପ୍ରତିବର୍ଷ ପ୍ରାୟ 20 ଲକ୍ଷ ଟଙ୍କା। ତଥାପି ଅଭିଜ୍ଞତା ସହିତ ସେମାନଙ୍କ ଦରମା ବୃଦ୍ଧି ପାଏ, ବାର୍ଷିକ 24 ଲକ୍ଷ ଟଙ୍କାରୁ 40 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ସରକାର ନିଜ ପରମାଣୁ ବୈଜ୍ଞାନିକ ଏବଂ ସେମାନଙ୍କ ଅନ୍ୟାନ୍ୟ ସୁବିଧାଗୁଡ଼ିକର ସୁରକ୍ଷା ଦେଖାନ୍ତି। ଏହି ବୈଜ୍ଞାନିକମାନଙ୍କୁ ଅନେକ ପ୍ରକାରର ଭତ୍ତା ମଧ୍ୟ ଦିଆଯାଏ। ପରମାଣୁ ବୋମା ତିଆରି କରିବା ଏକ ଅତ୍ୟନ୍ତ କଷ୍ଟକର ଏବଂ ଗୁପ୍ତ କାର୍ଯ୍ୟ। ଏହାର ସୂତ୍ର ନ୍ୟୁକ୍ଲିୟର ବିଖଣ୍ଡ ଉପରେ ଆଧାରିତ। ଏପରି ପରିସ୍ଥିତିରେ ଏକ ଛୋଟ ଭୁଲ ମଧ୍ୟ ଯେକୌଣସି ଦେଶର ବଡ଼ କ୍ଷତି କରିପାରେ।